ଓମେନ୍ସଙ୍କ ପାଇଁ 30,000 ଟଙ୍କା ଛାଡ଼, ଆପଣଙ୍କ SHG group ପାଇଁ 45,000 ଟଙ୍କା ଛାଡ଼। ଆଉ ଆପଣଙ୍କର ନର୍ମାଲ ଯଦି ସବୁ ମେଲ୍ ଜେନେରାଲ ହେଲେ ତାଙ୍କୁ 25,000 ଛାଡ଼। ତାର ବିଲ୍ଡ କ୍ୱାଲିଟି, ଏଇ ମଡଗାର୍ଡ ଆପଣ ଦେଖିବେ, ଆପଣ ତାର ମାନେ ଷ୍ଟିଲ୍ କ୍ୱାଲିଟି ଦେଖିବେ, ଆପଣ ଓଜନ ଦେଖିବେ। ଓଜନ ଆଉ ଓଜନ ଗୋଟେ ଫ୍ୟାକ୍ଟର ଅଛି, ଯୋଉଟା କି ଯେତେ ଓଜନ ରହିବ ଗିୟର ବକ୍ସଟା, ସେଟା ସେତେ ଗଭୀର ଯାଏ ଖୋଳି ପାରିବ ନା? ଖୋଳି ପାରିବ। ଓକେ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌମ୍ୟ ରଞ୍ଜନ ଆଉ ଆପଣମାନେ ଦେଖୁଛନ୍ତି ମାଇ ଦେଶୀ ଫାର୍ମ ଓଡ଼ିଶା। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି, ଧାନ ଚାଷ ସମୟରେ ତଳି ବୁଣା ହଉ, ମାନେ ତଳି ପାଇଁ ଯେଉଁ ବିଲ ରେଡ଼ି କରାହୁଏ ସେଇଟା ହଉ, କିମ୍ବା ପରିବା ଚାଷ ହଉ, ପାୱାର ୱିଡରର ଗୋଟେ ବହୁତ ହି ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଉ ପାୱାର ୱିଡର କିଣିବା ସମୟରେ ଚାଷୀ ଭାଇମାନେ କେଉଁ ଜିନିଷକୁ ଗୁରୁତ୍ୱ ଦେବେ, ମାନେ କେଉଁ କେଉଁ ଫିଚରକୁ ଦେଖିବେ, କେଉଁ ବ୍ରାଣ୍ଡର କିଣିବେ, କେମିତିକା ଜିନିଷ କିଣିବା ଦରକାର, ଏସବୁ ବିଷୟରେ ଜାଣିପାରନ୍ତିନି। ଭୁଲ ଜିନିଷ ନେଇଯାଆନ୍ତି, ଭଲ ପରଫର୍ମାନ୍ସ ହୁଏନି, କାମରେ ଆସେନି, ଯାହାଫଳରେ କି ବହୁତ ହଇରାଣ ହୁଅନ୍ତି। ତ ଆଜିର ଭିଡ଼ିଓରେ ଆମେ ଜାଣିବା, ଗୋଟେ ପାୱାର ୱିଡର କିଣିବା ସମୟରେ ଆପଣ କେଉଁ କେଉଁ ଫିଚରକୁ ବା କେଉଁ କେଉଁ ଜିନିଷକୁ ଗୁରୁତ୍ୱପୂର୍ଣ୍ଣ ଦେବେ। ନମସ୍କାର, ମୋ ନାଁ ଅମ୍ଲାନ ରାଉତ। ଆମର ଶକୁନ୍ତଳା ଆଗ୍ରୋ ଏଜେନ୍ସି ଡିଲର ନେମ୍। ଆମେ ଢେଙ୍କାନାଳର ଟାଉନ ଭିତରେ ଦୋଳମଣ୍ଡପ ସାହିରେ ସ୍ଥାପିତ। ଏଇଟା ଆମର ହସ୍କଭର୍ନା, 300 ବର୍ଷ ପୁରୁଣା କମ୍ପାନୀ ଆପଣ କହିପାରିବେ। ଏହାର ଆପଣଙ୍କର KTM brand ଆପଣଙ୍କର ଇଏ ରହୁଛି। ଆପଣଙ୍କର ହସ୍କଭର୍ନା ନିଜର ବି ବାଇକ୍ ବ୍ରାଣ୍ଡ ରହୁଛି। ବହୁତ ପୁରୁଣା କମ୍ପାନୀ, ସ୍ୱିଡେନ, ସ୍ୱିଡିଶ କମ୍ପାନୀ, ୟୁରୋପିଆନ ବ୍ରାଣ୍ଡ। ତ ଭାଇ, ଆପଣ କହିବେ, ସେମିତିରେ ତ ମାର୍କେଟରେ ବହୁତ ସାରା ବ୍ରାଣ୍ଡ ଅଛି, ବହୁତ ସାରା ପାୱାର ୱିଡର ପଡ଼ିଛି, ମାନେ ଚାଲିଛି। ୟାର କ'ଣ ସ୍ପେଶାଲିଟି? ସାର୍, ମେନ୍ ଜିନିଷ ଦେଖନ୍ତୁ, ବ୍ରାଣ୍ଡ ଆଉ ଗୋଟେ ନନ୍ ବ୍ରାଣ୍ଡେଡ୍ ଜିନିଷରେ ବହୁତ ଡିଫରେନ୍ସ ଥାଏ। ଏଇଟା ବ୍ରାଣ୍ଡ ଜିନିଷ ହେଲା, ଆପଣଙ୍କୁ ସର୍ଭିସ ମିଳିବ, ଆପଣଙ୍କୁ ପାର୍ଟସ ମିଳିବ, ଆପଣଙ୍କର ଲଙ୍ଗଜିଭିଟି ବଢିବ, ଆପଣଙ୍କର ସବୁ ଯାକ ଯୋଉ ଆପଣଙ୍କ ମାଇଲେଜ ବି ବଢିବ, ସେଗୁଡା ସବୁ ରହିଛି। ଆଉ ତାର ବିଲ୍ଡ କ୍ୱାଲିଟି, ଆପଣ ଏଇ ଯୋଉ ଆପଣଙ୍କର ଯୋଉ ହେଇଗଲା ମଡଗାର୍ଡ କୁ ଦେଖି ଆପଣ ଜାଣିପାରିବେ, ଏଇଠି ଗୋଟେ ଜଣେ ଲୋକ ବି ଠିଆ ହେଇପାରିଲେ ସେ ମଡଗାର୍ଡ ମାନେ ବେଣ୍ଡ ହବାର ଚାନ୍ସେସ୍। ନିହାତି, ଏଇଟା ତ ଷ୍ଟ୍ରଙ୍ଗ ତ ଅଛି। ଆଜ୍ଞା। ଇଞ୍ଜିନ ପାୱାର କେମିତି କ'ଣ ଅଛି? ଇଞ୍ଜିନ ପାୱାର ଏଇଟା ସାର୍ ଆପଣଙ୍କର 7 HP equality ରହିବ। କିନ୍ତୁ ୟାର ମାନେ ୟୁରୋପିଆନ ଷ୍ଟାଣ୍ଡାର୍ଡ ହିସାବରେ 7 HP, କିନ୍ତୁ ୟାର ବେଶୀ ପାୱାର ସିଏ ଦେଖୁଛି। ଆପଣ ଯେତେବେଳେ ଡେମୋ ଆମେ କରିବୁ, ଆପଣ ଜାଣିପାରିବେ ତାର ପାୱାରଟା କେତେ। ନାଇଁ, ଆପଣ ତ ନନ୍ ବ୍ରାଣ୍ଡ ସହିତ ଏଇଟାକୁ କମ୍ପେୟାର କଲେ, ଠିକ ଅଛି। ଯୋଉଟା ମାର୍କେଟରେ ମାନେ ଭଲ ଚାଲିଛି, ସେଇ ବ୍ରାଣ୍ଡଠୁ ଏଇଟା କେମିତି ଡିଫରେଣ୍ଟ ହେଇପାରୁଛି? ଡିଫରେଣ୍ଟ ଏଇଥିରେ ହେଇଯାଉଛି ଯେ ମାନେ ଇଏ ସବୁ ଯୋଉ କମ୍ପାନୀ ଅଛି, ଯୋଉଗୁଡ଼ା ସବୁ ବ୍ରାଣ୍ଡ କମ୍ପାନୀ, ସେମାନେ ସବୁ ବହୁତ ମାନେ ଲେଟ୍ରେ ମାର୍କେଟକୁ ଆସିଛନ୍ତି। ତ ଅନବ୍ରାଣ୍ଡେଡ କମ୍ପାନୀ, ଯୋଉ ନନ୍ ବ୍ରାଣ୍ଡେଡ କମ୍ପାନୀ, ସେମାନେ ସବୁ ପୁରୁଣା ଆସିଛନ୍ତି। ତ ଲୋକ ତାଙ୍କୁ ଭାବୁଛନ୍ତି ଯେ ସେମାନେ ସବୁ ବ୍ରାଣ୍ଡ କମ୍ପାନୀ ଆଉ ଆଚ୍ଛା, ଆଚ୍ଛା। ବେଟର କମ୍ପାନୀ। କିନ୍ତୁ ଆପଣ ଯେତେବେଳେ କମ୍ପାରିଜନ କରିବେ, ଦିଟାକ ମେସିନ ଏକା ସାଙ୍ଗରେ ଚଲେଇକି ଦେଖିବେ, କେତେ ବର୍ଷ ଚାଲୁଛି ତା ଉପରେ ଫୋକସ କରିବେ, ତ ଆପଣ ଜାଣିପାରିବେ ଯେ ଏଇ ମେସିନ କେତେ ପାୱାରଫୁଲ ଆଉ କେତେ ଇଫେକ୍ଟିଭ। ଓକେ, ୟାର ସ୍ପେସିଫିକେସନ ଯଦି ଦେଖିବା, କ'ଣ କ'ଣ ଅଛି, ମାନେ କେତେ ଏଚପି ର ମୋଟର, କ'ଣ କ'ଣ ଏଇଠି କରିହବ ଚାଷ? ଆଜ୍ଞା, ଏଇଟା ଆପଣଙ୍କର 7 HP equal ରହିବ। ଆପଣଙ୍କର 2.5 ଲିଟର ଗିୟର ବକ୍ସ ରହିବ। ୟାର ଗିୟର ବକ୍ସଟା ଦେଖନ୍ତୁ, ବହୁତ ବଡ ସାଇଜ ର ଗିୟର ବକ୍ସଟା। ଆଉ 6 ଲିଟର ୟାର କ୍ୟାପାସିଟି ରହିବ, ଫୁଏଲ କ୍ୟାପାସିଟି। 6 ଲିଟର ଫୁଲ ଟ୍ୟାଙ୍କ ଫୁଲ? ଫୁଲ ଟ୍ୟାଙ୍କ ଫୁଲ। ତାପରେ ଏଥିରେ ଟୁ ଗିୟର୍ସ ରହିବ, ୱାନ୍ ଟୁ ଆଉ ନ୍ୟୁଟ୍ରାଲ ଆଉ ରିଭର୍ସ। ଆଉ ଆପଣଙ୍କର ଏଇଥିରେ ଆପଣଙ୍କର PTO shaft ବି ଦେଇ ରଖିଛି, ଯୋଉଟା କି ଆପଣ ସ୍ପ୍ରିଙ୍କଲର ହେଲା, ପାଣି ପମ୍ପ ହେଲା, ଆପଣଙ୍କର ଏଥିରେ ଧାନ କଟା ଇଏ ବି ଆଟାଚମେଣ୍ଟ ଲଗେଇ ପାରିବେ। ମାନେ ମଲ୍ଟି ପର୍ପଜ ୟୁଜ ହେଇପାରିବ। ଆଜ୍ଞା। ଆଚ୍ଛା ଦେଖନ୍ତୁ, ମୁଁ ଯେତିକି ନୋଟିସ୍ କରିଛି, ମୁଁ ବି ନିଜେ ଜଣେ ଚାଷୀ। ତ ଚାଷୀ ମାନଙ୍କର ମେନ୍ ଫୋକସ୍ ଥାଏ କ'ଣ ନା କମ ଖର୍ଚ୍ଚରେ, ମାନେ ଶସ୍ତା, ସୁନ୍ଦର, ମଜବୁତ ଜିନିଷ ସମସ୍ତେ ଖୋଜନ୍ତି। ଆଜ୍ଞା ଆଜ୍ଞା ତ ମଜବୁତ ଆମେ ଦେଖିପାରୁଛୁ, ମାନେ ବିଲ୍ଡ କ୍ୱାଲିଟି ବହୁତ ହି ଭଲ ଅଛି। ତ ଆମେ ଯଦି ଦେଖିବା ତାହେଲେ କେତେ ମାଇଲେଜ ଦଉଛି, ମାନେ କେତେ ଘଣ୍ଟା ଚାଲିପାରିବ, ସେ ବିଷୟରେ କିଛି କହିବେ, ୟାର କ'ଣ ଅଛି? ୟାର ଗୋଟେ ଫୁଲ ମାନେ 1 ଆୱାରରେ 1 ଲିଟର ୟାର କାପାସିଟି ରହୁଛି। ହୁଁ, ହୁଁ। ସେଇ ହିସାବରେ ସିଏ 1 ଆୱାରରେ ପାଖାପାଖି 8ରୁ 10 ଗୁଣ ସିଏ ଚାଲିପାରିବ। ଆଉ ଯଦି ମାନେ ଲୋକର କାପାସିଟି ଯଦି ବେଶୀ ଅଛି, ତାହେଲେ ସେ ଚାଲି ଚାଲି ଚାଲିବ, କିଛି ଆପଣଙ୍କୁ ଅସୁବିଧା ଇଏ ହବନି। କିନ୍ତୁ ଟିକେ ଖରା ଦିନରେ ମେସିନ ଟିକେ ଗରମ ହେଇଯାଏ, ମାନେ ଇଞ୍ଜିନ ଗରମ ହେଇଯାଏ, ତ ଆପଣଙ୍କୁ ଗୋଟେ 1.5 ଘଣ୍ଟା ପରେ ଟିକେ ମେସିନ ରେଷ୍ଟ କରିକି ତାପରେ ପୁଣି ଆଉଥରେ ଆପଣ ଚଲେଇବେ। କେତେ ଟାଇମ ଗ୍ୟାପ୍ ଦେଲେ ତାର କୁଲିଂ? ଘଣ୍ଟେ, 1.5 ଘଣ୍ଟା, 2 ଘଣ୍ଟା ପରେ ଆପଣ ଥରେ ରେଷ୍ଟ ଦେବେ ମେସିନକୁ। ଟିକେ ଥଣ୍ଡା ହେଲା ପରେ ଆପଣ ଆଉଥରେ ଷ୍ଟାର୍ଟ କରିପାରିବେ। ତ ଓଡ଼ିଶାରେ ଏବେ କ'ଣ ହଉଛି, ମାନେ ମୁଖ୍ୟ ସମସ୍ୟା ଦେଖାଯାଏ, ସବୁ ଗାଁ, ସବୁ ଜିଲ୍ଲାର ମାଟି ଅଲଗା ଅଲଗା ସବୁ ଭ୍ୟାରି କରେ, ସବୁ ଜୋଗ୍ରାଫିକାଲ ଲୋକେସନକୁ ଦେଖିକି। ତ ସବୁ ପ୍ରକାର ମାଟି ପାଇଁ ଫିଟ୍ ହେଇପାରିବ? ମୁଁ ଆପଣଙ୍କୁ କହିଦଉଛି, ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟ ହିସାବରେ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ମାଟିଟା ବହୁତ ହାର୍ଡ। ମାନେ ଆମର ସବୁ ପଥରିଆ ମାଟି, ମାନେ ସବୁ ପାହାଡ ଏରିଆ। ତ ଆମର ଯଦି ଏଠି ଆପଣଙ୍କର ଭଲ କି ଚାଲି ପାରୁଛି, ତାହେଲେ ମତେ ଲାଗୁଛି ଆଉ ଯେତେ ସବୁ ଜାଗା ଅଛି, କଟକ, ମାନେ ଖୋର୍ଦ୍ଧା, ଇଏ ସବୁ ସବୁ ତଳିଆ ଇଲାକା, ତ ସେଠି ଚାଲିବାର ଚାନ୍ସେସ୍ ବହୁତ ବେଟର। ନାଇଁ, ଯୋଉଟା ସବୁ ତଳ ଜମି ଥାଏ, ମାନେ ଯୋଉଟା ଟିକେ ପାଣି ଜମିକି ରୁହେ, ଆଜ୍ଞା ଆଜ୍ଞା ଧାନ କାଟି ସାରିବା ପରେ ସେଇଠି ପରିବା ଚାଷ କରନ୍ତି। ଆଜ୍ଞା ଆଜ୍ଞା ସମସ୍ତଙ୍କ ପାଖରେ ତ ମାନେ ଗୋଚର ଜମି ଟାଇପର କି ଢିପ ଜମି ନଥାଏ। ତ ଧାନ ବିଲରୁ ଧାନ କଟିଂ ହେଇ ସାରିଲା ପରେ ବହୁତ ଜାଗାରେ ଚାଷ ହୁଏ। ତ ଧାନ ବିଲରେ କ'ଣ ହୁଏ ନା ପାଣି ଜମି ଜମି ମାଟି ଏକଦମ ଚିକିଟା ମାଟି ଟାଇପର ହେଇଯାଇଥାଏ, ମାଟି ଫାଟିକି ହାର୍ଡ ହେଇଯାଏ। ତ ସେଇ ମାଟିରେ। ମାଟିରେ ଯଦି ଏଇଟା ଭଲ ପରଫର୍ମାନ୍ସ କରୁଛି, ତାହେଲେ ଏଇଟା ଗୋଟେ ମାନେ ଭଲ ପ୍ରଡକ୍ଟ ହେଇପାରିବ। ଆଜ୍ଞା, ଏଇଟା ଦେଖନ୍ତୁ, ଏଇ ମାଟିରେ ବି ସେମ୍ ଅଛି। ଆପଣ ଯୋଉ କଣ୍ଡିସନ କହିଲେ, ଆମେ ଏଇଠି ଆପଣଙ୍କୁ ଚଲେଇକି ଦେଖିଦବୁ। ଏଇଠି ବି ଚିକିଟା ଟିକେ ରହୁଛି ମାଟିଟା। ଆମେ ଚଲେଇକି ଦେଖିଦେଲେ ଆପଣ ନିଜେ ଜାଣିପାରିବେ ତାର କେମିତି ରହୁଛି function। ଯୋଉମାନେ ୟୁଜ୍ କଲେଣି ଏଇ ବ୍ରାଣ୍ଡ, ସେମାନଙ୍କ ଫିଡବ୍ୟାକ୍ କ'ଣ? ସେମାନଙ୍କ ଫିଡବ୍ୟାକ୍ ଆପଣ ମାନେ ଭଲ ରହୁଛି ଯେ ବିଲ୍ଡ କ୍ୱାଲିଟି ଭଲ ଇଏ ରହୁଛି, ପାୱାର ବେଶୀ ରହୁଛି। ଆଉ ଆପଣଙ୍କୁ ବେଶୀ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଭାଇବ୍ରେସନ ଏଥିରେ ବହୁତ କମ୍। ମାନେ ଲୋକ କ'ଣ ଅସୁବିଧାଟା କ'ଣ ହଉଛି, ଯେତେବେଳେ ଭାଇବ୍ରେସନ ହଉଛି, ଲୋକଙ୍କୁ ମାନେ ସେଟା ବେଶୀ ଥକା ଲାଗୁଛି। ତ ସେଇ ଜିନିଷଟା ଆପଣଙ୍କୁ ଟ୍ୟାକେଲ କରିବାର ଅଛି, ଯୋଉଟା କି ଲୋକ ଲଙ୍ଗ ଟାଇମ ପାଇଁ ଚଲେଇ ପାରିବେ। ଓକେ, ଆଟାଚମେଣ୍ଟ କ'ଣ କ'ଣ ହେଇପାରିବ ଏଠି? ଆପଣଙ୍କର ଏଇଠି ଆଟାଚମେଣ୍ଟ ଆମେ ଆପଣଙ୍କୁ ଦିଟା ଆଟାଚମେଣ୍ଟ ଦବୁ। ଗୋଟେ ହେଲା ଏଇ ଯୋଉ ଦିଟା ଲଙ୍ଗଳ ଦବୁ, ଚାରି ଚାରି ଆଠଟା ପିସ୍ ର। ଆଉ ଆପଣଙ୍କୁ ଗୋଟେ ରିଜର ଆପଣଙ୍କୁ ଦବୁ, ଯୋଉଟା କି ରିଜର। ଧାଡି କରିବାକୁ। ଆଉ ବାକି ଆପଣ ଏକ୍ସଟ୍ରା କିଣିବେ, ଲୋକାଲ କିଣିପାରନ୍ତି, ଆମଠୁ ବି କିଣିପାରନ୍ତି। ତ କପା ଚାଷରେ, ବାଇଗଣ ଚାଷରେ ଯେମିତି ମାଟି ଟେକା ହୁଏ, ସେଗୁଡା ପାଇଁ ଏଇଟା କରିପାରିବ। ଫିଟ୍ ହେଇପାରୁଛି? ଆଜ୍ଞା। ଆଚ୍ଛା, ମସିନ ବିଷୟରେ ତ ଆମେ ବହୁତ କିଛି ବୁଝିପାରିଲୁ ଆଉ ଆପଣ ବହୁତ କ୍ଲିୟରଲି ବୁଝେଇଲେ। ଆଜ୍ଞା। ୟାର ମଡେଲ, କୋଉ ମଡେଲଟା ଏଇଟା? ଏଇଟା ହେଲା 545P, ଏଇଟା 7 HP। କେତେଟା ମଡେଲ ରଖିଛନ୍ତି ଆପଣ ଆଉ କୋଉ କୋଉ ମଡେଲ? ଆମର ସାର୍ ଦେଖନ୍ତୁ, 2 HP ରୁ ଷ୍ଟାର୍ଟ କରିକି 8.5, 9 HP ପର୍ଯ୍ୟନ୍ତ ମେସିନ୍ ରହୁଛି। 2, 4.5, 5.5, 7, 8.5 ଆଉ ଡିଜେଲ ମଡେଲ ବି ରହୁଛି। ଏଇଟା ପେଟ୍ରୋଲ ମଡେଲ। ଡିଜେଲ ମଡେଲ ବି ଆମର ରହୁଛି, ଯୋଉଥିରେ କି ଆହୁରି ବି ବହୁତ ସାରା ମାନେ ପାୱାର ତାର ବେଶୀ ରହିବ ଆଉ ତାର ଫୁଏଲ କନଜମ୍ପସନ ବି ବେଟର ହବ। ତ ୟାର ଆପଣଙ୍କର କଷ୍ଟ ରହିଯିବ 1 ଲାଖ। ଏଥିରେ ଏବେ ଯୋଉ ସବସିଡିଟା ଚାଲୁଛି, ଯୋଉଟା କି ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ ହିସାବରେ ଓମେନ୍ସଙ୍କ ପାଇଁ 30,000 ଟଙ୍କା ଛାଡ଼, ଆପଣଙ୍କ SHG group ପାଇଁ 45,000 ଟଙ୍କା ଛାଡ଼, ଆଉ ଆପଣଙ୍କର ନର୍ମାଲ ଯଦି ସବୁ ମେଲ୍ ଜେନେରାଲ ହେଲେ ତାଙ୍କୁ 25,000 ଛାଡ଼। ଓକେ, ତ ଡକ୍ୟୁମେଣ୍ଟେସନ, ସବସିଡି ଏଗୁଡ଼ା ସବୁ ଆପଣଙ୍କ କଣ୍ଟ୍ରୋଲରେ? ଏଇଟା ଆମ କଣ୍ଟ୍ରୋଲରେ। ମାନେ ଚାଷୀକୁ ଆଉ କୋଉ ଜାଗାକୁ ଯିବା ପାଇଁ ଯିବାକୁ ପଡ଼ିବନି? ପଡ଼ିବନି, ଆଜ୍ଞା। ଆପଣ ଡକ୍ୟୁମେଣ୍ଟ ଦେଲେ ଆପଣ ସବୁ ଆମେ କିଛି ଏଇଠି କରିପାରିବା। ଠିକ୍ କରିଦେବେ? ଆଜ୍ଞା। ତ କେମିତି ହଉଛି, ମାନେ ଫୁଲ ପେମେଣ୍ଟ ଚାଷୀ କରିବେ ନା ସବସିଡି ଆମାଉଣ୍ଟ କରି କେମିତି କ'ଣ ହଉଛି? ଦେଖନ୍ତୁ, ଯିଏ ଫୁଲ୍ ଆମାଉଣ୍ଟ କରିବାକୁ ଚାହୁଁଛନ୍ତି, ତାଙ୍କୁ ଫୁଲ୍ ଆମାଉଣ୍ଟ ଆମେ ଦେଇପାରିବୁ ମେସିନ୍। ଆପଣଙ୍କ ପାଖକୁ ସବସିଡି, ଯେତେବେଳେ ସବସିଡି ହେଇଯିବ, ଆପଣଙ୍କ ଆକାଉଣ୍ଟକୁ ଆସିବ। ଯଦି ଆପଣ ସେଟାକୁ କରିବାକୁ ଚାହୁଁନାହାନ୍ତି, ତାହେଲେ ଆମକୁ ଆପଣ ସବସିଡି କାଟିକି ଆମାଉଣ୍ଟଟା ଦେବେ ଆଉ ଗୋଟେ ଚେକ୍ ଦେବେ, ଯୋଉ ଆମାଉଣ୍ଟଟା ଆମେ ଆପଣଙ୍କୁ ସବସିଡି କରିବୁ। ଯେତେବେଳେ ସବସିଡି ଆପଣଙ୍କ ଆକାଉଣ୍ଟକୁ ଆସିଯିବ, ତାପରେ ଆମେ ସେ ସବସିଡି ମାନେ ଚେକ୍ଟାକୁ ଆମେ ନେଇଯିବୁ। ହୁଁ ହୁଁ ୟାର ସର୍ଭିସ କେମିତି କ'ଣ ରହୁଛି? ସର୍ଭିସ ଆପଣଙ୍କର 1 ଇୟର ୱାରେଣ୍ଟି ରହୁଛି। 1 ଇୟର ପର୍ଯ୍ୟନ୍ତ ଆମେ ଫ୍ରି ସର୍ଭିସ ଦେବୁ। ଆଚ୍ଛା, ଯେତେବେଳେ ଚାଷୀ ମସିନ ନେଇକି ଯାଉଛନ୍ତି ଆଉ କିଛି ଯଦି ପ୍ରୋବ୍ଲେମ ହଉଛି, ଆପଣ କେମିତି କ'ଣ ସର୍ଭିସ ପ୍ରୋଭାଇଡ ଦେଖନ୍ତୁ, କରୁଛନ୍ତି? 50, 70, 100 କିଲୋମିଟର ଯାଏଁ ଆମେ ସର୍ଭିସ ଦେଇପାରିବୁ, 100 କିଲୋମିଟର ଢେଙ୍କାନାଳ ଡିଷ୍ଟ୍ରିକ୍ଟର। ହୁଁ ହୁଁ କିନ୍ତୁ ତାଠୁ ଯଦି ବେଶୀ ହେଇଯାଉଛି, ଆପଣଙ୍କର ଯେମିତି ଆପଣ ଗୋଟେ ସାମସଙ୍ଗ ମୋବାଇଲ କିଣୁଛନ୍ତି, କୋଉଠୁ ବି ଆପଣ କିନ୍ତୁ ଅନଲାଇନ କିଣନ୍ତୁ, ଆପଣ କୋଉ ବି ସର୍ଭିସ ସେଣ୍ଟର ତାର ଯାଇକି, ସବୁ ଡିଷ୍ଟ୍ରିକ୍ଟ ସର୍ଭିସ ସେଣ୍ଟର ଅଛି, ଆପଣ ଯାଇକି କହିପାରିବେ ଯେ ମତେ ସର୍ଭିସ ଦରକାର। ସେମ୍ ଆପ୍ଲାଏସ୍ ଟୁ this, ମାନେ ଏଇ ସବୁ କମ୍ପାନୀର ସେମିତି ରୁଲ୍ ଥାଏ। ଆପଣ କୋଉଠି ଯାଇକି ସର୍ଭିସ, ଆପଣଙ୍କୁ ପେଡ୍ ସର୍ଭିସ ସେଠି ମିଳିବ। ଫ୍ରି ସର୍ଭିସ ଅବଭିୟସଲି ମିଳିବନି, ପେଡ୍ ସର୍ଭିସ ଆପଣଙ୍କୁ ସବୁଠି ମିଳିବ। ଫ୍ରି ସର୍ଭିସ ମାନେ କେତେ ଦିନ ଯାଏଁ ତ ରହୁଥିବ ନା? ହଁ। Free ଗୋଟେ service ଟା? 1 ଇୟର ପର୍ଯ୍ୟନ୍ତ ଆପଣଙ୍କୁ ଫ୍ରି ସର୍ଭିସ ମିଳିବ, ତାପରେ ଆମେ ପେଡ୍ ସର୍ଭିସ। କୋଉ ମସିନ କୋଉ ପାର୍ଟ ଉପରେ ୱାରେଣ୍ଟି ଆସୁଛି, ଏମିତି କିଛି ଅଛି? ଆପଣଙ୍କର ଇଞ୍ଜିନରେ ଆପଣଙ୍କର ରହିବ ଇଏ, ମାନେ ୱାରେଣ୍ଟି ରହିବ। ଆଉ ଯେତେ ସବୁ ପାର୍ଟ ଆପଣଙ୍କୁ ରିପ୍ଲେସେବଲ ହବ। ଯଦି ଆପଣଙ୍କ ଇଞ୍ଜିନଟା ହିଁ ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ରହିବ, ତାହେଲେ କମ୍ପାନୀ ତାକୁ କ୍ଲେମ୍ କରିକି ଫୁଲ୍ ନୂଆ ଇଞ୍ଜିନ ଆପଣଙ୍କୁ ଦେଇଦେବ। ଓକେ, ତ ଏଇ ମଡେଲ ସହିତ ଏଇଟା କୋଉ ମଡେଲ କହିଲେ? ଏଇଟା 545P। ଆଚ୍ଛା, ଏଇଟା ମାନେ ଭଲ ସେଲିଂ ରେ ଚାଲିଛି ଏଇ ମଡେଲଟା? ଆଜ୍ଞା, ଏଇଟା ପାୱାର ବେଶୀ ଆପଣଙ୍କର, ଲୋକ ବେଶୀ ୟାକୁ ପସନ୍ଦ କରୁଛନ୍ତି, କାହିଁକି ନା ବହୁତ ସାରା ଜିନିଷରେ ଇଏ ମଲ୍ଟିପର୍ପଜ କରିପାରୁଛି। ସେଇଟା ହେଲା କାମ। ଆଉ କୋଉ କୋଉ ମଡେଲ ଅଛି ଟିକେ ଦେଖେଇଦେବେ? ଆଜ୍ଞା। ଏଇଟା କୋଉ ମଡେଲ? ଏଇଟା ଆପଣଙ୍କର ହେଲା 338P, equivalent to 6 HP। ୟାର ଆପଣଙ୍କର ତିନି ତିନି, ମାନେ ୟାର ଯୋଉ ଚଉଡ଼ାଟା 3 ଫୁଟ ଆସିବ ଟୋଟାଲ। ଯେମିତି ତାର 4 ଫିଟ୍ ଆସିଥିଲା, ୟାର 6 ଇଞ୍ଚ ରହିବ, ତାର 9 ଇଞ୍ଚ ଗଭୀର ସିଏ କରିବ, 9 ଇଞ୍ଚ ଗଭୀର ସିଏ। ଏଇ ମସିନଟା 9 ଇଞ୍ଚ ଗଭୀର? 9 ଇଞ୍ଚ ଗଭୀର କରିବ। ସେଇ ମସିନଟା? ଏଇଟା 6 ଇଞ୍ଚ ଗଭୀର ଯାଏଁ ଯିବ। ତ ୟାର ଚଉଡ଼ା କେତେ ଅଛି କହିଲେ? ୟାର ଚଉଡ଼ାଟା 4 ଫୁଟ ରହିବ, 2 ଫୁଟ, 2 ଫୁଟ, 4 ଫୁଟ। ୟାର 1.5 ଫୁଟ, 1.5 ଫୁଟ, 3 ଫୁଟ। ତ ୟାକୁ ଆପଣ କମେଇ ବି ପାରିବେ, ମାନେ ଆପଣ ଲକ୍ ଖୋଲିକି ଆପଣ ତାକୁ କମେଇକି ବି ଚଲେଇ ପାରିବେ। ଓକେ, ମାନେ ଆଡଜଷ୍ଟେବଲ? ଆଡଜଷ୍ଟେବଲ ହବ। ଦିଟା ଦିଟା ବାହାର କରିବେ, ସେଥିରେ ଦିଟା ବାହାର କରିବେ, ଏଥିରେ ଗୋଟେ ଆପଣ ବାହାର କରିପାରିବେ କଣ୍ଟା। ହୁଁ ହୁଁ ଏଇଟା କୋଉ ଚାଷ ପାଇଁ ଫିଟ୍ ହୁଏ? ସେଇଟା କୋଉ କୋଉ ଚାଷ ପାଇଁ ସେଇଟା fit ହୁଏ? ଆପଣଙ୍କ ଧାନ ଚାଷ ହେଲା, କାଦୁଅ ଚାଷ ହେଲା, ସେଇଥିରେ ଆପଣ ଫିଟ୍ ହବ। ଆଚ୍ଛା, ଧାନ ମାନେ ତଳି ବୁଣିବା ଟାଇମ କାଦୁଅ କରନ୍ତି? ଆଜ୍ଞା। ଆଉ ଏଇଟା ଧାନ ବି ଅଛି, ଆପଣଙ୍କ ଏଥିରେ କୋବି ହେଲା, ବାଇଗଣ ହେଲା, ଭେଣ୍ଡି ହେଲା, ଏଇ ଟାଇପ ର ଜିନିଷରେ ଆପଣ ୟୁଜ କରିପାରିବେ। ଠିକ ଅଛି। ଆଉ କୋଉ ମଡେଲ ଅଛି ୟାର? ୟାର ପ୍ରାଇସିଂ ଟିକେ କହିଦେବେ? ୟାର ପ୍ରାଇସିଂ ହେଲା, ଏଇଟା ହେଲା 70,000 ଟଙ୍କା। ୟାର 25,000 ଟଙ୍କା ତା ଦେହରେ ସବସିଡି, ଯୋଉଟା ଏବେ ଚାଲିଛି। ଆଉ ୟା ଦେହରେ SHG ପାଇଁ 37,000 ଆଉ ପୁରୁଷ ଲୋକଙ୍କ ପାଇଁ 20,000 ଟଙ୍କା। ଏଇଟା କୋଉ ମଡେଲଟା? ଏଇଟା ଆମର ହେଲା ସାର୍ 120P। ଏଇଟା 2 HP ର ରହିବ ମେସିନ୍। ହୁଁ ହୁଁ ଏଥିରେ ଆପଣଙ୍କର 40,000 ଟଙ୍କା ମାନେ ଟୋଟାଲ କଷ୍ଟ ୟାର, 10,000 ଟଙ୍କା ସବସିଡି। ଏଇଟା କୋଉ ଚାଷ ପାଇଁ ଫିଟ୍ ହୁଏ? ଏଇଟା ଆପଣଙ୍କର କୋଡା ଖୋସା କରିବାକୁ, ମାନେ ମଝିରେ ଦାଣ୍ଡି ମଝିରେ ଯିବାକୁ। ଆପଣ କୋବି ଚାଷ ହେଲା, ବାଇଗଣ ଚାଷ ହେଲା, ଭେଣ୍ଡି ଚାଷ ହେଲା, ତା ମଝିରେ ଇଏ କୋଡା ଖୋସା କରିକି ଯିବ। ଘାସ ଫାସ ସବୁ। ଘାସ ଇଏ କରିକି ଯିବ। ଆଉ ପଛପଟେ ଯଦି ଆପଣ ଗୋଟେ ଛୋଟ ମାନେ ରିଜର୍ଭ ଲଗେଇ ପାରିଲେ, ରିଜର୍ଭ ମାନେ ଯୋଉଟା ଦାଣ୍ଡି ଡେକିବାକୁ, ଆପଣ ସେ ଦାଣ୍ଡି କରିକି ବି ଯିବ। ଠିକ ଅଛି ତ। ଏଇଟା କୋଉ ବ୍ରାଣ୍ଡ? ଆପଣ ସେମ୍ ଆମର ଏଇ ତିନିଟାକ ମେସିନ୍ ହସ୍କଭର୍ନା ବ୍ରାଣ୍ଡ Husqvarna ହେଲା। ର? ଆଜ୍ଞା। ଠିକ ଅଛି। ଆପଣ ତ ଡିଲରସିପ ନେଇଛନ୍ତି? ଆଜ୍ଞା, ଆମେ ତ କେବଳ dealership। ହସ୍କଭର୍ନା ରଖୁଛନ୍ତି ନା ଅଲଗା? ଆମେ ଦିଟା କମ୍ପାନୀ ରଖୁଛୁ, ଦିଟା ହିଁ ବ୍ରାଣ୍ଡେଡ କମ୍ପାନୀ ଆମର, ହସ୍କଭର୍ନା ଆଉ ଷ୍ଟିଲ୍। ଷ୍ଟିଲ ର ପ୍ରଡକ୍ଟ ଅଛି? ଆଜ୍ଞା। ଷ୍ଟିଲ ଅଛି ସେପଟେ? ଆଜ୍ଞା। ଷ୍ଟିଲ ର ଦେଖିଦେବା। ଆଜ୍ଞା। ଷ୍ଟିଲ ର ଏଇଟା କୋଉ ମଡେଲ ଆଉ ଏଇଟା କୋଉ କାମ ପାଇଁ ଫିଟ୍? ଏଇଟା ଆପଣଙ୍କର BC 230 model. ଏଇଟା ଆପଣଙ୍କର 2 HP ରହିବ ଇଏ। ୟା ଦେହରେ ସବସିଡି ନାହିଁ। ଏଇଟା ଆମେ ନିଜେ ଡିସକାଉଣ୍ଟ କରିକି ଦେଇପାରୁଛୁ। ୟାର କଷ୍ଟ 30,000। ଏଟାକୁ ଆମେ 7ରୁ 8 ହଜାର ଟଙ୍କା ନିଜେ ଡିସକାଉଣ୍ଟ କରିକି ମାନେ ଡାଇରେକ୍ଟ ସେଲ୍ ଏଥିରେ କରୁଛୁ। ଏଇଠି କେତେ ମାନେ ତେଲ ଟାଙ୍କିର କ୍ୟାପାସିଟି କେତେ ଅଛି? ୟାର 700 to 1800 ml ତାର ତେଲ କାପାସିଟି ରହିବ। ଫୁଲ ଟାଙ୍କିରେ ଗୋଟେ ଘଣ୍ଟା ପୁରା ଚାଲିବ। ଫୁଲ ଟାଙ୍କିରେ? ଆଜ୍ଞା। ମାନେ 700 ml ରେ ଗୋଟେ ଘଣ୍ଟା ଚାଲିପାରିବ। ଆଜ୍ଞା। ୟାର ବି ସେମ୍ କୋଡା ଖୁସା କରିବାକୁ। ୟାର କିନ୍ତୁ ଯୋଉ ଚଉଡାଟା ୟାର 1 ଫୁଟ ରହିବ ଆଉ ଗଭୀର 3ରୁ 4 ଇଞ୍ଚ ରହିବ। ଆଜ୍ଞା। ଏଇ ମେସିନଟା? ଏଇଟା ଆମର 7 HP ରହିଲା, ଷ୍ଟିଲ ର 7 HP machine ୟାର। ଏଇଟା 7 HP? ଆଜ୍ଞା, ଏଇଟା ସବୁଠୁ ବଡ ମେସିନ୍ ଷ୍ଟିଲ ର ପାୱାର ୱିଡର ରେ। ଏଇଟା ଆପଣଙ୍କର 2.5 ଲିଟର ଗିୟର ବକ୍ସ ରହିବ। ଆଉ ୟାର ବି ସେମ୍ 2 ଫିଟ, 2 ଫିଟ, 4 ଫୁଟ ର ଗ୍ୟାପ୍ ରହିବ। ଆଉ ଗଭୀର ଆପଣଙ୍କର ରହିଯିବ ୟାର 6 ଇଞ୍ଚ। ଆଜ୍ଞା, ଆଉ ଏଇ ମେସିନଟାର ଆପଣଙ୍କ କଷ୍ଟ ହେଇଯିବ 90,000 ଟଙ୍କା। ହୁଁ, ହୁଁ। ତା ଦେହରେ 30,000 ଟଙ୍କା ସ୍ତ୍ରୀ ଲୋକଙ୍କ ପାଇଁ ସବସିଡି, 45,000 ଟଙ୍କା SHG ପାଇଁ ଆଉ 20,000, ଯୋଉ 25,000 ଟଙ୍କା ହେଲା ପୁରୁଷ ଲୋକଙ୍କ ପାଇଁ। ହୁଁ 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 ଆଚ୍ଛା, ଷ୍ଟିଲ ମେସିନ ର ମୁଁ ଆଗରୁ ବି ଭିଡିଓ ବନେଇ ସାରିଛି ଆଉ ବହୁତ ଲୋକ ପସନ୍ଦ ବି କରନ୍ତି। ୟାର ମାନେ କଣ ଖାସିୟତ ଆପଣଙ୍କ ହିସାବରେ? ଆପଣଙ୍କ ଏଇଟା ଦେଖନ୍ତୁ, ଇଏ ସବୁ ହେଲେ ବଡ ବ୍ରାଣ୍ଡ। ଏମାନେ ୟାଙ୍କ ସାଙ୍ଗରେ ୟାଙ୍କର ଯୋଉ ଗିୟର ବକ୍ସ, ୟାଙ୍କର ଯୋଉ ବିଲ୍ଡ କ୍ୱାଲିଟି କମ୍ପେୟାର କରିପାରିବେନି ଆପଣ ଯୋଉ ନନ୍ ବ୍ରାଣ୍ଡେଡ। Non-brand ଆଉ ସହିତ ନା? ଆପଣ ଗୋଟେ ଜିନିଷ ଆପଣ ସବୁଠୁ ଇଏ ଏଇ ଯୋଉ ଗିୟର ମାନେ ବର୍ଗରଟା ଜାଣିକି ଜାଣିପାରିବେ ଯେ କେତେ ପାୱାରଫୁଲ ମେସିନ୍ ଅଛି, କେତେ ଭଲ ଅଛି। ହାର୍ଡ ବିଲ୍ଡ କ୍ୱାଲିଟି ଅଛି। ଆଉ ୟାର 3 ଲିଟର୍ସ ର କାପାସିଟି ରହିବ ଟ୍ୟାଙ୍କର। ପେଟ୍ରୋଲ ସବୁ ଆମର ଯେତେ ମଡେଲ ଅଛି, ସବୁ ପେଟ୍ରୋଲ ମଡେଲ ଅଛି। ଆମେ ଡିଜେଲ ମଡେଲ ଏବେ ଆଣିନୁ। ତ ଆପଣ କହୁଛନ୍ତି ଯୋଉଟା ନନ୍ ବ୍ରାଣ୍ଡ ମାର୍କେଟରେ ଯୋଉଟା ଚାଲିଛି ଆଜ୍ଞା। ଆଉ ମାର୍କେଟରେ ତ ଏଇଟା ବି ଚାଲିଛି। ଏଇଟା ବି ଚାଲିଛି, କିନ୍ତୁ ନନ୍ ବ୍ରାଣ୍ଡ ଅପେକ୍ଷା ୟାର ଲଞ୍ଜିଭିଟି ଅଧିକ। ମେଣ୍ଟେନାନ୍ସ ଲୋ। ମେଣ୍ଟେନାନ୍ସ ଲୋ। ଆପଣଙ୍କର ମେନ୍ ହେଲା କ'ଣ, ଲୋକ ଚାହୁଁଛନ୍ତି ଯେ ଆମେ କେତେ କମ୍ରେ ବେଶୀ ଆଉଟପୁଟଟା ପାଇବୁ। କିନ୍ତୁ କମ୍ରେ ଲୋକ ସେଇ 4-5 ମାସ ଚାଲିବ, ତାପରେ କମ୍ ଇନ the sense ଆପଣ ପ୍ରାଇସ୍ କମ୍ କହୁଛନ୍ତି? ଆଜ୍ଞା, ପ୍ରାଇସ୍ କମ୍। ଲୋକ ଚାହୁଁଛନ୍ତି ପ୍ରାଇସ୍ କମ୍ରେ ଆମେ ଇଏ କରିଦବୁ, କିନ୍ତୁ ହୁଁ, ହୁଁ, ହୁଁ। କମ୍ ପ୍ରାଇସ୍ରେ ଆପଣଙ୍କ ସେତେ ଲଞ୍ଜିଭିଟି ଯିବନି। ତାପରେ ଆପଣଙ୍କର ସର୍ଭିସ ଆପଣଙ୍କୁ ମିଳିପାରିବନି, ଆପଣଙ୍କୁ ପାର୍ଟସ ମିଳିବନି। କିନ୍ତୁ ମାନେ ସେଇ ଯୋଉ 30,000 ଟଙ୍କା ଆପଣ ଦେଇକି, 40,000 ଟଙ୍କା ଦେଇକି ଆପଣ ଯୋଉ ମେସିନଟା କିଣିବେ, ହୁଁ, ହୁଁ। ସେଇଟା କିନ୍ତୁ ଏତେ ଦୂରକୁ ଯିବନି। କିନ୍ତୁ ଆପଣ ଯଦି ଆଉ 20-30 ଥାଉଜେଣ୍ଡ ଇନଭେଷ୍ଟ କରିବେ, ତ ଏଇଟା ବହୁତ ଦିନ ଆପଣଙ୍କର ଚାଲିବ। ସେଇଟା ହେଲା ତାର ଆଉ ନନ୍ ବ୍ରାଣ୍ଡେଡ ଆଉ ବ୍ରାଣ୍ଡେଡ ଭିତରେ ଡିଫରେନ୍ସ। ଓକେ, ତ ଆପଣ ଯୋଉମାନେ ଆପଣଙ୍କୁ ଫୋନ କଲରେ କଣ୍ଟାକ୍ଟ କରିକି ଆପଣଙ୍କୁ ପଚାରିବେ, ଡିଟେଲ୍ସ ଆପଣ ବୁଝିଦେବେ? ଡିଟେଲ୍ସ। ଆପଣଙ୍କ ନମ୍ବର ଟିକେ କହିଦିଅନ୍ତୁ। ଆମର ନମ୍ବର ହେଲା 7608832796। ଆପଣଙ୍କ ଲୋକେସନ ଆଉ ଥରେ କହିଦେ, ମୁଁ ତଳେ ମେନସନ। ଆମର ଲୋକେସନ ହେଲା ଦୋଳମଣ୍ଡପ ସାହି, ଢେଙ୍କାନାଳ। ଆଉ ଗୋଟେ କଥା ମୁଁ ଆପଣଙ୍କୁ ମେନସନ କରିବାକୁ ଚାହୁଁଛି ଯେ ଆମେ 100 କିଲୋମିଟର୍ସ ରେଞ୍ଜରେ ଡେଲିଭରି ବି ଦେଇପାରିବୁ, ଯୋଉଠିକି ଆପଣଙ୍କର ଆମର ଜଣେ ଟେକ୍ନିସିଆନ ଯିବେ, ପୁରା ମେସିନ ଆସେମ୍ବଲ କରିକି ତାଙ୍କୁ ବୁଝେଇକି ଆସିବେ କେମିତି ଆଚ୍ଛା କଣ ଡେମୋ ରହିବ। ବି ସେଇଠି ଦେଇକି? ଆଜ୍ଞା। 100 କିଲୋମିଟର? 100 କିଲୋମିଟର ସେଇଠି। ଓକେ, ଠିକ ଅଛି। ଆପଣ ଆଡ୍ରେସ ଆଉ ଥରେ କହିଦିଅନ୍ତୁ। ଦୋଳମଣ୍ଡପ ସାହି, ରାଧାକୃଷ୍ଣ ବଜାର, ଢେଙ୍କାନାଳ ଟାଉନ। ଶକୁନ୍ତଳା ଆଗ୍ରୋ ଏଜେନ୍ସି। ଆଚ୍ଛା, ଏଇଟା ତ ଆମେ ଖାଲି ପାୱାର ୱିଡର ଦେଖିଲେ। ୟା ବ୍ୟତୀତ ଆଉ କଣ କଣ ମେସିନ ଅଛି ଟିକେ ଦେଖିଦେବା। ଆଜ୍ଞା। ଏଇଟା ଅର୍ଥ ଅଗରଟା ନା? ଆଜ୍ଞା, ଏଇଟା ଅର୍ଥ ଅଗର ରହିବ। ଏଇଟା ଆପଣଙ୍କର ଷ୍ଟିଲର BT 230। ମୁଁ ଆଉ ଗୋଟେ କଥା ଜଣାଇବାକୁ ଚାହୁଁଛି ଯେ ଷ୍ଟିଲର ବହୁତ ସାରା ଜିନିଷ, ଷ୍ଟିଲ୍ ଆଉ ହସ୍କଭର୍ନା ଏମିତି କମ୍ପାନୀ ଯୋଉଟା କି ଗଭର୍ଣ୍ଣମେଣ୍ଟ ବି ତାଙ୍କୁ ବହୁତ ପ୍ରୋତ୍ସାହନ କରୁଛି। ଆଉ ତାଙ୍କର ବହୁତ ସାରା ଆପଣ ଦେଖିଥିବେ ଯୋଉ ଦାନା ଆସିଲା ଆପଣଙ୍କର ସାଇକ୍ଲୋନ, ସେଥିରେ ଷ୍ଟିଲ୍ ଆଉ ହସ୍କଭର୍ନାର ହିଁ ମେସିନ ସେମାନେ ସବୁ ୟୁଜ କରନ୍ତି। ଚେନ୍ସ ହେଲା, କନକ୍ରିଟ କଟର ହେଲା, ଯୋଉଟା କି ମାନେ ଗଭର୍ଣ୍ଣମେଣ୍ଟ ବି ତାଙ୍କୁ ଭରସା କରୁଛି, ମାନେ ଟେଷ୍ଟିଂ ହଉଛି ବ୍ରାଣ୍ଡ ସାଙ୍ଗରେ, ତ ସେମାନେ ତାକୁ ହିଁ ପ୍ରେଫର କରୁଛନ୍ତି। ୟାର ପ୍ରାଇସ୍ କେତେ ଅଛି? ୟାର ପ୍ରାଇସ୍ ଆମର ବିଟ୍ ସାଙ୍ଗରେ ଆମେ ଦଉଛୁ 35,000। ଯଦି ଆପଣ ଆମର କିଏ ମାନେ ଅଛନ୍ତି, ମାନେ ଇଚ୍ଛୁକ ଅଛନ୍ତି, ଆମେ ତାକୁ ଆଉ ଡିସକାଉଣ୍ଟରେ ବି କରିପାରୁ। ଏଥିରେ ସବସିଡି ଆଭେଲ ନାହିଁ। ଓକେ, ମୁଁ ନିଜେ ନେଇଥିଲି ଷ୍ଟିଲର କହୁଛି, ମୁଁ ନିଜେ ନେଇଥିଲି ଗୋଟେ ନନ୍ ବ୍ରାଣ୍ଡର। ଆଉ ଫାର୍ଷ୍ଟ ଟାଇମ୍ ଯେତେବେଳେ ଷ୍ଟିଲର ଦେଖିଲି, ମୁଁ ଡିଫରେନ୍ସ ଜାଣିପାରିଲି। ଆଜ୍ଞା ଆଜ୍ଞା ତା ପୂର୍ବରୁ ମୁଁ ଦେଖିନଥିଲି ବ୍ରାଣ୍ଡେଡ୍, ତ ମୁଁ ଭାବୁଥିଲି ଏମିତି ହିଁ ଥାଏ ବୋଲି, କିନ୍ତୁ ସେଇଟା ବହୁତ ଜଲ୍ଦି ଖରାପ ହେଇଯାଇଥିଲା। ୟାର ବିଲ୍ଡ କ୍ୱାଲିଟି, ସେଇଟା ଟାଙ୍କି ଲିକେଜ ହଉଥିଲା। ଆଚ୍ଛା ଆଚ୍ଛା ମାନେ ଗାତ ଚାଲିଥିବ, ଏପଟୁ ପେଟ୍ରୋଲ ପେଟ୍ରୋଲ ବାହାରିକି ଲିକ୍ ପଡ଼ିବ। ହଉଥିବ, ହଁ। ତ ଏଇଟା ତ ବହୁତ ହି ଷ୍ଟ୍ରଙ୍ଗ ଅଛି। ୟା ବ୍ୟତୀତ ଚେନ୍ସ ବି ଅଛି ନା ଏଇଟା? ହସ୍କଭର୍ନାର ଚେନ୍ସ। ଚେନ୍ସ ଅଛି। ୟାର ପ୍ରାଇସ୍ କେତେ କ'ଣ ଆସିଯାଉଛି? ଏଇଟା ଆପଣଙ୍କର 135 Mark II ୟାର। ୟାର ପାୱାର କେମିତି ଥାଏ? ସିସି ରେ ଥାଏ ନା ଏଇଟା ବି? ୟାର ସିସି ରେ 2 HP ରେ ବି ଥାଏ, ସିସି ରେ ବି ଥାଏ। ୟାର HP ହେଲା 1.6 HP। ଏଇଟା ହେଲା ଆପଣଙ୍କର 16 ଇଞ୍ଚ ଗାଇଡ ବାର ସାଙ୍ଗରେ ଏଇଟା ଆସୁଛି। ଏଇଟା ଆପଣଙ୍କର କଷ୍ଟ ଆସିଯିବ 18,000। ଏଇଟା ଷ୍ଟିଲର? ଆଜ୍ଞା, ଏଇଟା ଷ୍ଟିଲର। ଏଇଟା ଆପଣଙ୍କର 170 MS 170। ୟାର ଅପଡେଟେଡ୍ ଭର୍ଜନ ବି ଏବେ ବାହାରି ସାରିଲାଣି, 1 MS 172, 182। ଇଏ ବହୁତ ମାନେ ରନିଂ ଆଇଟମ୍ 170, 180 ଷ୍ଟିଲର। ତ ଏଇଗୁଡ଼ା ଆପଣଙ୍କର 16 ଇଞ୍ଚ ଗାଇଡ ବାର ସାଙ୍ଗରେ ଆସୁଛି। ୟାର ବି କଷ୍ଟ 18,000 ଆସିବ। ତ ଏବେ ଚାଷୀମାନେ ଖୋଜନ୍ତି କେମିତି କମ ଟଙ୍କାରେ ମିଳିଯିବ। ଆଜ୍ଞା ଆଜ୍ଞା। ବ୍ରାଣ୍ଡ ନନ୍ ବ୍ରାଣ୍ଡ ବିଷୟରେ ଏତେଟା ନଲେଜ ନଥାଏ। ନଥାଏ, ଆଜ୍ଞା। ତ ବ୍ରାଣ୍ଡେଡ ୟୁଜ୍ କଲେ କ'ଣ ଫାଇଦା, ନନ୍ ବ୍ରାଣ୍ଡେଡରେ କ'ଣ ଲସ୍ ହେଉଛି, ତା ବିଷୟରେ ଟିକେ କହିବେ। ଆଉ ଚାଷୀମାନେ ଗୋଟେ ପ୍ରଡକ୍ଟ କିଣିବା ପୂର୍ବରୁ କୋଉ କୋଉ ଜିନିଷକୁ ଧ୍ୟାନ ଦେବା କଥା, ସେଇଟା ଟିକେ କହିବେ। ଦେଖନ୍ତୁ, ଆଜିକାଲି ମାର୍କେଟରେ ବହୁତ କମ୍ପାନୀ ଅଛି ଯୋଉମାନେ କି ଚାଇନା ଜିନିଷ ଆଣୁଛନ୍ତି ଭାରି, ବ୍ରାଣ୍ଡ ଓନ୍ଲି, ଖାଲି କଲର ଚେଞ୍ଜ ହବ, ବ୍ରାଣ୍ଡ ଲାଗିବ ଆଉ ସେଟାକୁ ସେ ବିକି ଦଉଛନ୍ତି। ତ ଆପଣ ଜାଣିପାରିବେ ଯେ ତାର ବିଲ୍ଡ କ୍ୱାଲିଟି, ଏଇ ମଡଗାର୍ଡ ଆପଣ ଦେଖିବେ, ଆପଣ ତାର ମାନେ ଷ୍ଟିଲ୍ କ୍ୱାଲିଟି ଦେଖିବେ, ଆପଣ ଓଜନ ଦେଖିବେ। ଓଜନ ଗୋଟେ ଫ୍ୟାକ୍ଟର ଅଛି, ଯୋଉଟା କି ଯେତେ ଓଜନ ରହିବ ଗିୟର ବକ୍ସଟା, ସେଟା ସେତେ ଗଭୀର ଯାଏ ଖୋଳି ପାରିବ ନା? ଖୋଳି ପାରିବ। ତ ସେଇଟା ଆପଣ ଦେଖିବେ। ଆଉ ମେନ୍ ହେଲା କ'ଣ, ଯେତେ ମାନେ ମୁଁ କହୁନି ଯେ ବ୍ରାଣ୍ଡ ଜିନିଷ ଗୁଡ଼ା ସବୁବେଳେ ହାଇ ପ୍ରାଇସ୍ ରହିବ, କିନ୍ତୁ ତାର ଗୋଟେ ଷ୍ଟାଣ୍ଡାର୍ଡ ଆପଣ ଦେଖିପାରିବେ ଯେ ଗୋଟେ ବୁଲେଟ ଆଉ ଗୋଟେ ଗ୍ଲାମର ଭିତରେ ଡିଫରେନ୍ସ ରହିବ। ତ ସେଇଟା ହେଲା ମେନ୍ ଡିଫରେନ୍ସ। ଆପଣଙ୍କୁ ଗୋଟେ ବୁଲେଟ ନେବେ, ଆପଣଙ୍କ 10ରୁ 12 ବର୍ଷ ସେ ଚାଲିବ। ତ ସେଇ ଡିଫରେନ୍ସ ଆପଣ ନିଜେ ହିଁ 10ରୁ 12 ବର୍ଷ କୁହାଯାଉଛି, ବହୁତ ବହୁତ ଚାଲିଛି। ବହୁତ ଚାଲୁଛି, ହଁ। ଏ ତ 50-60 ବର୍ଷ ବି ବୁଲେଟ ପୁରୁଣା ରହୁଛି। ତ ତା ଡିଫରେନ୍ସଟା ଆପଣ ସେଇଟା ହିଁ ଜାଣିପାରିବେ। ଓକେ, ତ ଯୋଉମାନେ ନନ୍ ବ୍ରାଣ୍ଡ ନଉଛନ୍ତି, ସେମାନେ ତ ବହୁତ ପ୍ରୋବ୍ଲେମ ଫେସ୍ କରୁଛନ୍ତି। ତ ଆପଣଙ୍କ ହିସାବରେ ମାନେ ଭଲ ଜିନିଷ ହିଁ ଟିକେ ଷ୍ଟ୍ରଙ୍ଗ ଦେଖି ନେବା। ଆଜ୍ଞା। ତ ଦର୍ଶକ ବନ୍ଧୁ, ଫୁଲ୍ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆପଣଙ୍କୁ କୋଉ ବ୍ରାଣ୍ଡ ଭଲ ଲାଗିଲା, କୋଉ ମସିନ୍ ଭଲ ଲାଗିଲା, କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାଇବେ। ଆଉ ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଦେଶୀ ଫାର୍ମକୁ ସବସ୍କ୍ରାଇବ୍ କରିନେବେ। Thank you. ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।